କଟକ ସହର ମଧ୍ୟ ରଥଯାତ୍ରାର ଆୟୋଜନ କରାଯାଇଛି। ମୁଁ ବର୍ତ୍ତମାନ ଅଛି କଟକ ଚାନ୍ଦି ଚକରେ ଏବଂ ଦେଖିପାରୁଥିବ ଦୃଶ୍ୟ ହେଉଛି କଟକ ଚାନ୍ଦି ଚକ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପକ୍ଷରୁ ଏହି ରଥଯାତ୍ରାର ଏଠି ଆୟୋଜନ କରାଯାଇଛି ଏବଂ ସିଧାସଳଖ ଦୃଶ୍ୟ ଦେଖିପାରୁଥିବ ଯେହେତୁ ତିନି ରଥରେ ତିନି ଠାକୁର ଯେହେତୁ ଦୁଇ ଠାକୁର ରହିବା ପରେ ପ୍ରଥମେ ବଳଭଦ୍ରଙ୍କର ଯେହେତୁ ରଥ ଗଡ଼ିଯାଇଛି ଏବଂ ତାଙ୍କ ପଛେ ପଛେ ରହିଛନ୍ତି ତାଙ୍କ ଭଉଣୀ ସୁଭଦ୍ରା ଏବଂ ଏଇ ଯେଉଁ ଚାନ୍ଦି ଚୌକ ରହିଛି ଚାନ୍ଦି ଚୌକର ଯେଉଁ ବିଶେଷତ୍ୱ ରହିଛି ଖାସ କରିକି ଏହି ମନ୍ଦିର ପରିଚାଳନା କମିଟିର ଯେଉଁ ରହିଛି ବିଶେଷତ୍ୱ ରହିଛି ବିଶେଷତ୍ୱ ଏଥିରେ ଖାସ କରିକି ଯେଉଁ ମା ବା ଦେବୀ ସୁଭଦ୍ରାଙ୍କର ଯେଉଁ ରଥ ରହିଛି ସେ ରଥକୁ ଏଠି ଟାଣିବା ପାଇଁ କେବଳ ଖାସ କରିକି ବିଶେଷତ୍ୱ ଏଠି ମହିଳାମାନଙ୍କୁ ବା ଯୁବ ଝିଅମାନଙ୍କୁ ବା ଖାସ କରିକି ମହିଳା ଏବଂ ଯୁବତୀମାନେ ସେମାନଙ୍କୁ ଏଠି କେବଳ ବିଶେଷତ୍ୱ ସେମାନଙ୍କୁ ଦିଆଯାଏ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ମଧ୍ୟ ଦିଆଯାଏ ଏବଂ ସେମାନେ ମଧ୍ୟ ଦେବୀ ସୁଭଦ୍ରାଙ୍କର ସେମାନେ ରଥ ଟାଣିଥିଲେ ଏବଂ ଯେହେତୁ ଆଗକୁ ରଥ ରହିଯାଇଛି ଭାଇ ବଳଭଦ୍ରଙ୍କର ଏବଂ ପଛରେ ରହିଛନ୍ତି ଭଉଣୀ ସୁଭଦ୍ରା ଏବଂ ତାଙ୍କ ପଛରେ ରହିଛନ୍ତି କାଳିଆ ଠାକୁର ଅର୍ଥାତ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥଯାତ୍ରା ପଛେ ପଛେ ମଧ୍ୟ ରହିଛି ଏବଂ ଦେଖିପାରୁଥିବା ଏଠି ସିଧାସଳଖ ଦୃଶ୍ୟ ଯେ କେଉଁପରି ଭାବରେ ଦେବୀ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଟାଣୁଛନ୍ତି। ଏଠାକାର ଭକ୍ତ ଅର୍ଥାତ୍ ଭକ୍ତ ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ରଥ ଟାଣୁଛନ୍ତି। ଯେହେତୁ ଦୁଇ ବର୍ଷ ଧରି କରୋନା ମହାମାରୀ ପାଇଁ ସବୁ ବନ୍ଦ ଥିଲା ଅର୍ଥାତ୍ ସାଧାରଣ ଦର୍ଶକ ସାଧାରଣ ଯେଉଁମାନେ ଅଛନ୍ତି ଭକ୍ତ ସେମାନେ ଆସିକି ଏହି ରଥଯାତ୍ରାରେ ସାମିଲ ହୋଇପାରୁନଥିଲେ କିନ୍ତୁ ଯେହେତୁ ଚଳିତ ଥର କରୋନା ମହାମାରୀର ଲହର ଯେହେତୁ କମ୍ ହୋଇଥିଲା ଏବଂ ଏଥିପାଇଁ ସର୍ବସାଧାରଣଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ଆସିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭାଇ ବଳଭଦ୍ରଙ୍କର ଏବଂ ଭଉଣୀ ସୁଭଦ୍ରାଙ୍କର ଏବଂ ସମସ୍ତଙ୍କ ରଥରେ ବର୍ତ୍ତମାନ ବିରାଜମାନ ହୋଇସାରିଛନ୍ତି। ରଥ ଗଡ଼ିଛି କଟକ ଚାନ୍ଦି ଚକ ସହରରେ ଏବଂ ଯେହେତୁ ପ୍ରଥମେ ଭାଇ ବଳଭଦ୍ରଙ୍କର ରଥ ଗଡ଼ିଥିବା ବେଳେ ପଛେ ତାଙ୍କ ପଛେ ପଛେ ହେଉଛନ୍ତି ଭଉଣୀ ସୁଭଦ୍ରା ଏବଂ ତାଙ୍କ ପଛରେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଯେହେତୁ ରଥ ବର୍ତ୍ତମାନ ଜଣ ଆରମ୍ଭ ହୋଇଯାଇଛି ପୋଲିସ ପକ୍ଷରୁ ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି। ଯେହେତୁ ଏହି ଚାନ୍ଦି ଚକ ଛକରୁ ବାହାରିଥିବା ଏହି ରଥ ସିଧାସଳଖ ଯାଇକି କାଫଲା ବଜାରରେ କରାଯାଇଥିବା ଗୁଣ୍ଡୁଚି ଗୁଣ୍ଡୁଚା ମନ୍ଦିର ବା କାଫଲା ବଜାରରେ କରାଯାଇଥିବା ମାଉସୀ ମନ୍ଦିର ସେଠି ଯାଇକି ସେମାନେ ମଧ୍ୟ ପହଞ୍ଚିବେ ଏବଂ କିନ୍ତୁ ଦର୍ଶକ ଖାସ କରିକି ଯେଉଁମାନେ ସାଧାରଣ ଭକ୍ତ ଅଛନ୍ତି ତାଙ୍କ ଗଣରେ ଏଥିରେ ରଥଯାତ୍ରା କରାଯାଉଛି। ଏଥିପାଇଁ ଭକ୍ତମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଆମେ ପ୍ରତିକ୍ରିୟା ନେବା ଏଇ ଯେଉଁ ସାଧାରଣ ଭକ୍ତ ଅଛନ୍ତି ଯେହେତୁ କେତେ ଅପେକ୍ଷା ମଧ୍ୟ ସେ ଥିଲେ ଯେହେତୁ କରୋନା ମହାମାରୀ କମିବ ସେମାନେ ଆସିବେ ମାଉସୀ ଯେହେତୁ ଦୁଇ ବର୍ଷ ହେଲା ବନ୍ଦ ଥିଲା ଏବେ କରୋନା ପରେ ଉଠିଲା ଜନସମୟ ଲୋକମାନେ ବହୁତ ଖୁସି ଠାକୁରଙ୍କୁ ଦେଖିବା ପାଇଁ ବହୁତ ଲୋକ ଗାଁରୁ ଆସିଛନ୍ତି କେତେ ଆନନ୍ଦ ଉତ୍ସବରେ ସେମାନେ ଏନ୍ଜୟ କରୁଛନ୍ତି। ଆଉ ଦୁଇ ବର୍ଷ ହେଲା ମାନେ କେହି ନଥିଲେ ସେବାୟତମାନେ ସବୁ ରଥ ଟାଣୁଥିଲେ ଏମାନେ ପବ୍ଲିକ ଲୋକ ଆସି ରଥ ଟାଣିକି ବହୁତ ଖୁସି ହେଇଛନ୍ତି। ପିଲାମାନେ ବହୁତ ଦୂରରୁ ଆସିଛନ୍ତି ଆନନ୍ଦ କରୁଛନ୍ତି ପାଗ ବି ବହୁତ ମୌସୁମୀ ଭଲ ଅଛି ଏ ଜଗନ୍ନାଥଙ୍କୁ ପାଇକି ସେମାନେ ବହୁତ ଖୁସି ହେଉଛନ୍ତି। ଦୁଇ ବର୍ଷ ଧରି କରୋନା ପାଇଁ ଯେହେତୁ ବନ୍ଦ ଥିଲା ରଥଯାତ୍ରା ଏଥର ମଧ୍ୟ ସାଧାରଣ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି ଯେହେତୁ ଦୁଇ ରଥ ଗଲାଣି ମହାପ୍ରଭୁଙ୍କ ରଥ ମଧ୍ୟ ପଛରେ ରହିଛି କେତେ ଖୁସି ଥିଲେ ଉତ୍ସାହ ଥିଲେ ରଥଯାତ୍ରା ଖୁସି ମାନେ ପାଟିରେ କହିହେବନି ଯାହା ଖୁସି ପାଟିରେ କହିହେବନି ହେଲା ଆସିକି ଦର୍ଶନ ମଧ୍ୟ ଆପଣ କରିପାରୁଛନ୍ତି ରଥ ବହୁତ ଖୁସି କବଚ ଯେଉଁ କରୋନା ଯେମିତି କବଚ ବଢ଼ିଆ ଛିଡ଼ା ହେଇଥିଲା ଏବଂ ଆମେ ମଧ୍ୟ ଠାକୁରଙ୍କୁ ଦର୍ଶନ ମଧ୍ୟ କରିପାରୁନଥିଲେ ଏଥର କରୋନା ଯେହେତୁ ଭିଲାଇ ଯାଇଛି ଏବଂ ଆମେ ଆସିଛୁ ଦର୍ଶନ କରିବ ଏଇଠି ହେଲା ପାଖକୁ ନାହିଁ କିନ୍ତୁ ବଡ଼ଦାଣ୍ଡକୁ ଆସୁଛି ଏଇ ବର୍ଷ ଦୁଇ ବର୍ଷ ପରେ ବହୁତ ଖୁସି ଖୁସି ଉଲ୍ଲସିତ ହେଉଛନ୍ତି ଏବଂ ସମସ୍ତେ ଆସିକି ଉପସ୍ଥିତ ରହୁଛନ୍ତି ଦେଖିପାରୁଥିବା ଦୃଶ୍ୟ ଯେ ସବୁଆଡ଼େ ଭକ୍ତଙ୍କର ମଧ୍ୟ ଏଠି ଭିଡ଼ ଜମୁଛି ହରିବୋଲ କମ୍ପନରେ କମ୍ପୁଛି ବର୍ତ୍ତମାନ ଏହି ସହରର ବା ଖାସ କରି ଚାନ୍ଦି ଚକ ଅଞ୍ଚଳ ଏବଂ ଯେହେତୁ ଗୋଟିଏ ବିଶେଷତ୍ୱ ରହିଛି ଯେହେତୁ ଦୁଇ ବର୍ଷ ଧରି କରୋନା ମହାମାରୀ ପାଇଁ ସବୁ ବନ୍ଦ ଥିଲା ସାଧାରଣ ଦର୍ଶକ ବା ଖାସ କରିକି ଭକ୍ତମାନେ ସେମାନେ ଆସିକି ଦର୍ଶନ କରିପାରୁନଥିଲେ କେବଳ ସେବାୟତମାନେ ରଥ ଟାଣୁଥିଲେ କିନ୍ତୁ ଏଥର ସାଧାରଣ ଭକ୍ତମାନଙ୍କୁ ମଧ୍ୟ ଅନୁମତି ମିଳିଛି ସେମାନେ ଆଜି ରଥ ଟାଣୁଛନ୍ତି ଆମ ସହିତ କିଛି ଅଛନ୍ତି ଆହୁରି ଭକ୍ତ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେହେତୁ ଦୁଇ ବର୍ଷ ଧରି କରୋନା ପାଇଁ ବନ୍ଦ ଥିଲା ଏଥର ମଧ୍ୟ ସାଧାରଣ ଭକ୍ତମାନେ ଆସୁଛନ୍ତି ରଥ ଟାଣୁଛନ୍ତି ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି କେତେ ଖୁସି ଥିଲେ ଆପଣ କେତେ ଏକ୍ସାଇଟେଡ୍ ଥିଲେ ନିହାତି ତ ବହୁତ ଦୁଃଖ ଲାଗୁଥିଲା ଦୁଇ ବର୍ଷ ହେଲା ଠାକୁରଙ୍କ ପାଖକୁ ଆସିପାରୁନଥିଲୁ କୋଭିଡ୍ ମହାମାରୀ ଯାଇଛି ତଥାପି ଏବେ କୋଭିଡ୍ର ଧୀରେ ଧୀରେ ତ ଷ୍ଟାର୍ଟିଂ ହେଲାଣି ତାପରେ ବି ଏବେ ପରମିସନ୍ ମିଳିଛି ଆଜି ଏତେ ଦିନ ପରେ ରଥଯାତ୍ରା ହେଉଛି ବହୁତ ଖୁସି ଲାଗୁଛି ଆମେ ମାନେ ଆସୁଛୁ ଠାକୁରଙ୍କୁ ଅତି ନିକଟରୁ ପାଉଛୁ ଠାକୁରଙ୍କୁ ଛୁଇଁବାର ବି ସୁଯୋଗ ପାଉଛୁ ସେଇଟା ହିଁ ବଡ଼ କଥା।
खास कटक सहर भितर जेहेतु पुरी में रथयात्रा है से रथ गढ़ी सारे अलरेडी कि कटक सहर जो चांदी चौक पुराणा सहर गोटे रही पुराणा जगह ये विशेषत्व कौन रही है हाँ निहाती कटक चांदी चौक रे जगन्नाथ मंदिर अति पुराणा मंदिर आखिरी आम जानूँ जहाँ भी मानसिक गले पूरण हुए यहाँ भी गोटे आगुरी कथ रही आसरी तो बहुत लोग पूरी जाऊँच जेहतु जीत समस्त पक्ष संभव नुह से जेहतु आम कटक रोचु आम निकट में जेहतु चांदी चौक मंदिर दुटा बड़े बहुत जल्दी दोलमुंडे अपेक्षा बहुत जल्दी रथ टाणा हुए से आम एटिक आसू रथ टाणु बहुत भल लगे ठाकुर को अति निकट रू देखू रथ टाणी सुजोग पाऊ यहीटा ही बड़ कथा मैंने खुशी अच्छे जेहेतु चर्चकर भक्त मैंने सीधा स्थल को आसन कर रथ टाणुच्च से कौटे कौटे उत्साहित थे समस्ते तो समस्त संभव हो पारे पूरी जीवाटा कितु से कटक सहर खास करके चांदी चौक में जोपरी भाव में यी रथजात्र आयोजन करें ठाकुर को रथर मत विराजमान हाँपर से जोपर भाव रथ टणा जाए सब भक्त मैंने खुशी और उल्लसित सहित से रथ टाणुच्च समस्त उपस्थित अच्छा भक्त गहना प्रति थी आप समस्त अपेक्षा अच्छा सब जब जगन्नाथ भक्त समस्त आसिकी उपस्थित मैं रखी समस्त जाकजमक लिखी रही पुलिस पक्षर सुरक्षा व्यवस्था कड़ाकड़ी भाव में कराई अन्यपटे जो मैंने साधारण भक्त अच्छा से आसिक उपस्थित होती यह सहित मंच कर जो मंच ना रखी ये जय जगन्नाथ भक्त सालबेग मंच मंच कर जो मंच में साही मुरब्बी अर्थात ये जो कमिटर मुरब्बी मैंने आसिक उपस्थित होने मंच परिचालना कर सब मंच में गोटे पर गोटे समस्ते आसिक लोक आसिक पहुंचे भक्त मानते गहड़ी देखा मिली खास कटक सर कथा आपको देखी समस्त भितर जो बर्तमान जो उत्साह उल्लसित देखा मिली खुशी आनंद देखा मिली नेतृत्व गोटे ना गोटे पूजा पर्वाणी पर जो माहौल कटक सर में बर्तमान जमुची यहाँ नियत भाव समस्त गोटे खुशी और आनंद विषय आम आ कि भक्त प्रतिक्रिया ना जो भक्त मैंने प्रकृत में ये दीर्घ दिन धरी अपेक्षा अपेक्षा पर जेहेतु से आसिक साधारण भाव में दर्शन कर प्रभु दर्शन करापर समस्ते खुशी आनंद उल्लसित आम सहित आरोप भक्त प्रतिक्रिया बता ना और से जो अपेक्षार थे दर्शन करेंगे जेहतु दु वर्ष धरी कोरोना महामारी बंद थी एवं सीधा सड़क आप दर्शन कर प्रभुंर रथ मैं टाणुच्च के खुशी थे हाँ बहुत भल लगुच कहीं दु वर्ष घर पूरा रही पूरा मानने मानने माइंडटा पूरा चेंज हो जा तो प्रभु को देखी पार नु तो यही दु वर्ष पर जो है बहुत खुशी लगुच आबू स्कूल कलेज सब भी फिट जा भल लगुच जरा माहौल बर्तमान देखा मिली खास कि कटक सहर में कहीं ये जो पूजा पर्वाणी माहौल जिते बड़े आरंभ हुए कटक सहर में पूरा पूरा भाव में देखु समस्त खास कि भक्त मान भितर खुशी और आनंदर चित्र देखा मिली दृश्य देखा मिली समस्त ये अपेक्षार थे ये रथ गड़ब से दर्शन करेंगे आज अच्छा भक्त मैंने कौटू आसते आप खुशी थे जेहेतु दुई वर्ष धरी कोरोना पे बंद थी जेहेतु बंद थी और रथयात्रा मत हूँ सीधा सड़क तीन वर्ष पर बहुत बहुत ही यात्रा हो बढ़िया लगुच भक्त आम तक प्रतिक्रिया ना से प्रकृत उत्साहित थे जेहेतु दु वर्ष धरी कोरोना पे बंद थी एतरे आरंभ हो आसिले दर्शन कले प्रभु के खुशी लगुच खुशी लगुच बहुत खुशी लगुच दु वर्ष बंद होता पूरी तो दर्शन कर चांदी चौक रे देवी सुभद्रा जिते बड़े रथ टणा जाए महिला मन खास करके सुजोग मन दी जाता है ये परंपरा किंतु भल लागुछ ये जो परंपरा आप देखिपुर थे जो खास करके देवी देवी जो सुभद्रा अच्छा रथ टाणी केवल विशेषत्व रही केवल महिला मैंने ही रथ टाणी था से केवल महिला मान सुजोग दि जाए से देवी सुभद्रा रथ से टाणी था से देखिपुर थे जो मैंने पुलिस कर्मचारी अच्छा खास करी महिला पुलिस कर्मचारी को अधिक भाव में मुतयन कर जेहेतु समस्त अपेक्षा रखी गोटे पर गोटे रथ गढ़ु प्रथम भाई बलभद्रा जिते बड़े गला रथ और पछे पछे भौणी सुभद्रा रथ रही पछे भाई जगन्नाथ रथ मैं रही समस्त अपेक्षार थे कि रथ टणा हम समस्त आसिक अपेक्षार थे दर्शन करेंगे सब भक्त छोटू आरंभ कर बड़ भक्त पर्यटन समस्त ये सब भक्त थे सब भक्त भितर जो खुशी आनंद मत कोटे कोटे रथ देखा मिली समस्त ये अपेक्षारत थे जे रथयात्रा समय रथ टणा हे और समस्त रथ टाणी साधारण मतलब दर्शन करेंगे कि भक्त अच्छा प्रतिक्रिया ना के खुशी उत्साहित थे खास करके सीधा सड़क आसबे प्रभु रथ टाणी दर्शन करेंगे प्रथम तो कह समस्त समस्त ओडिशा भाई भूमि जय जगन्नाथ जहाँ आज तीन वर्ष पर आज आम लोकाल एरिया रथ आमर अनुषित हो बहुत खुशी लगुच कोविड कटक विरोध में सब कोविड कटक उठी जाइए आज रथ अनुषित हो बहुत खुशी लगुच दर्शक मैंने बहुत खुशी अच्छा
ରାଜ୍ୟଫଳକୁ ଆସିଲେ ପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି, ଖାସ କରି କରୋନା ଯେହେତୁ କରୋନା ଦୁଇ ବର୍ଷ ଧରି ବନ୍ଦ କରିଦେଇଥିଲା, ଏବେ ସିଧାସଳଖ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ରଥ ଟାଣୁଛନ୍ତି, ଏହା କେତେ ଆପଣଙ୍କୁ ଆନନ୍ଦ? ନିଶ୍ଚିନ୍ତ ବହୁତ ଆନନ୍ଦିତ ଆମେ ଅଛୁ, ଯେହେତୁ ଖାଲି ପୁରୀରେ ହେଉଥିଲା ଦୁଇ ବର୍ଷ ହେଲା, ଏ ବର୍ଷ ତିନି ବର୍ଷକୁ ଯେହେତୁ ସବୁ ଲୋକାଲରେ ହେଉଛି, ଆମେ ବହୁତ ଉତ୍ସାହିତ ହେଉଛୁ, ବହୁତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କୁ କୋଭିଡ଼ କଟକଣାରୁ ବାହାର କରି ପ୍ରଭୁ ଜଗନ୍ନାଥ ଆଜି ଧରାପୃଷ୍ଠକୁ ଆସିଛନ୍ତି, ବହୁତ ଉତ୍ସାହିତ ଲାଗୁଛି ଆଜ୍ଞା। ଭକ୍ତମାନଙ୍କ ଭିତରେ ମଧ୍ୟ ଖୁସି ରହୁଛି, ଆନନ୍ଦ ସମସ୍ତେ ରହୁଛନ୍ତି, ସମସ୍ତେ ଏଠି ଉତ୍ସାହିତ ସହିତ ଉଲ୍ଲସିତ ସହିତ ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବା ସହିତ ରଥ ମଧ୍ୟ ଟାଣୁଛନ୍ତି ଏବଂ କଟକ ସହରରେ ମଧ୍ୟ ଚଳଚଞ୍ଚଳ ଉଠିଛି ପୁରା ସହର ଏବଂ ପୁରା ସହର ବର୍ତ୍ତମାନ ଜଗନ୍ନାଥମୟ ବର୍ତ୍ତମାନ ହୋଇଯାଇଛି। କଟକରୁ ବିଡ଼ି ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ୍।